नमस्कार जय जगन्नाथ मुँ आपर पापुन ब्लॉगिंग वेलकम कर यूट्यूब चैनल को कमी अच्छे समस्ते कह बहुत भले अच्छी कि देह खराब हो जाए आपण मानक आज गोटे सुंदर कथ शिखेबी कह आपन कले निश्चय मंगल हे जदि भल लगे मो कथा निश्चित भाव में लाइक करेंगे सेयार करेंगे सब्सक्राइब करेंगे बहुत लोकंर मो भाया मु देखी बहुत प्रोब्लेम फेस कर मो भाने पैसा पाखक आसू रो न पुणी सांग सांग कौ ना कौ बाटे खर्च हो जाती मो पाक 5000 आसला मो देह खराब है कि कार घर कौन देह खराब है पर सरीगला एम सरीगला पैसा आसला पलैला तो सेमती किसी लाभ ही ना आपण पाखक लक्ष्मी आसुँच पुणी पढ़ाऊँ आर कारण पचरे गोटे गप अच्छी मुझे कौच ध्यान देखिए शुणु भल लगे निश्चय कंटिन्यू करती ना स्किप करदे पारे कि आपणकर यहाँ निहाती काम आसमती ही आप थे शिखी दे था कथाटा कथाटा मुझे कौन कौन थे शिखी दिंतु संसार रे तीन जन नारी आम जहाँ एपर्तंत देखुं से नियति धरित्री आ प्रकृति तीन जन नारी जी कि लक्ष्मी अन्य रूप ना नारायणी कहुए नियति जोटा हवा कथा से निश्चय हम धरित्री जोटा कि आमको धरी धरित्री से जिनस धरवनी जोटा ता विपक्ष आ गोटे प्रकृति भल जिन रख खराब जिनस फोपाड़ीदेव ये हूँ तीन जन नारायणी माँ लक्ष्मी अवतार ये नियति आपणकर भाग्य जोटा लिखाई मानने आप पैसा आसब जीव आसब जीव पैसाटा आसवा आपण को नियति लिखाई जीवाटा आपण निज उपरे निर्भर करे धरित्री सबकि संचय कर सबकि जबुड़ी धरचे आमको आमे तो स्पेस देहरे बुलुचंत ना आमे तो गली पड़िया कथा स्पेस रु तलू तो तार माध्याकर्षण शक्ति जो अच्छे महाकर्षण शक्ति ताहा द्वारा आमे जाबुड़ी रोचं आ अर्थ या कि धरित्री आमको जाबुड़ी धरिक रखी प्रकृति आमे जदि प्रकृतिर अनुसार न चल तो प्रकृति से सबू के सहबन तो से सबको फोपाड़ी दब आम को छड़े नहीं जब प्रकृति अनुसार आमको काम करने पड़ो मो पाक पैसा आसूस पैसा रोनी पलाऊँ कारण कौन जानते गोटे कारण गोटे गोटे करोट कर रखिपारे गोटे कारण हूँ प्रथम कारण हूँ कबाटे ताला झुले रखा कबाटे ताला झुले रखिले ना आप घर को लक्ष्मी केसबे तो कौन करेंगे तालाटा खोलिक सब बड़े रखिए आर भर रखिए कबाटे झुले के रखे दुईरे हूँ माँ लक्ष्मी वेशभूषा बहुत पसंद जेहेतु सी धन संपत्ति ऐश्वर्य लक्ष्मी प्रभु रत्नाकर समुद्र रत्नाकर झी तो समुद्र कौन देखिए समुद्र बहुत शांत कूल से सीना आप देखुं तार ढे कि समुद्र भितर से बहुत शांत बहुत ता तले बहुत जिनस समुद्र भितर लुचि रही समुद्र मंथन आप देखते बहुत अमृत बाहर समुद्र मंथन तो माँ लक्ष्मी सब बेले वेशभूषा को बहुत पसंद करती सॉरी बहुत पसंद करती वेशभूषा को आपणकर ड्रेस कपड़ा ताकू सब बेले सजाड़ी रखिए जो भी रखत सजाड़ी कर रखिए कपड़ू जमी गंध न बाहर सफा सुतरा कर ताकु सजाड़ी रखिए कहीं कपड़ा देह में माँ लक्ष्मी बहुत पसंद जो घरे कपड़ा एपट सेपट सेपट एपट कर अलिया आवर्जना है पड़ थ गंध बाहर थो ना से जगह महालक्ष्मी के पाद थापे थार्ड हूँ भरा दे कि आपबी खाइबे जोटा कि माँ लक्ष्मी को असंतुष्ट हुए भरा दे कि हाथ भरा दे कि केबी खाइबे आईठा उपर के खाइबे माने जड़े खाई जाए प्लेट प्लेट उठी नहीं ताऊपर केवे भी खाइबे एमती कले महालक्ष्मी असंतुष्ट हमें आपण घर के पैसा आसबे आउ पैसा आसूच पलाऊँच आर कारण कौन जानते रातिर आप जो बासन खाऊँ ना पकई दौरान राति कहा जाए जहाँ पुराण रू पढ़ी राति जाणी राति सबू देवादेवी चलाबुला करती सबू देवादेवी आम शोथ अवस्था आमक आसिक नजर पकई देखी जाती आम घर उपर नजर पकई देखी जाती जदि अईठा बासन जो घरे पड़ा ना से घर को लक्ष्मी तो नजर पकईबे कि घरे से रही मानने आम पाक पैसा आसब पुणी पलेब त
କେବେ ବି ବାସନ ଅଇଁଠା ବାସନ ଘରେ ପକେଇବେ ନାହିଁ। ରାତିରେ ଶୋଇବା ପୂର୍ବରୁ ତାକୁ ଧୋଇଧାଇ ଦେଇକି ଶୋଇପଡ଼ିବେ। ଆପଣଙ୍କ ପାଖକୁ କେବେ ପଇସା ଆସୁନି, କ'ଣ କରିବେ କ'ଣ କଲେ ପଇସା ଆସିବେ ଜାଣିଛନ୍ତି? ଗୋଟେ ଚାବି ଦୋକାନକୁ ଯିବେ, ସେ ଚାବି ଦୋକାନୀ ଯାଇକି ଗୋଟେ ଚାବି ମାଗିବେ, ତାକୁ ଆପଣ ପଇସାଟି ଦେବେ, ଚାବିଟି ଆଣିବେ। ତ ଆପଣମାନେ କ'ଣ କରୁଛନ୍ତି, ଚାବି ଆଣି ଖୋଲିକି ଦେଖୁଛନ୍ତି ଚାବିଟା ଠିକ୍ ଭାବରେ ଚାଲୁଛି କି ନାହିଁ, ଚାବିଟା ଆପଣ ଖୋଲି ଦେଉଛନ୍ତି। ଚାବିଟା ଖୋଲି ଦେଲେ ନା ସେଇ ଦୋକାନୀର ଲାଭ ହେଉଛି, ତୁମର କେମିତି ଲାଭ ହେବ? ସେଇ ଚାବିଟା ତାକୁ ଦେବ, କହ ଭାଇ ଆପଣ ଏଇଟା ଚେକ୍ କରିକି ଦିଅନ୍ତୁ, ସେ ଜାଣିଥିବ ଇଏ ଏଇଥିପାଇଁ ଦେଉଛି ବୋଲିକି। ତ ଯେଉଁମାନେ ଭଲ ସେମାନେ ଜାଣିପାରନ୍ତି, କରିଦିଅନ୍ତି। ତ ତାଙ୍କୁ ଦେବ, ଭାଇ ଟିକେ ଦେଖିଦିଅନ୍ତୁ ଏଇଟା ଖୋଲୁଛି ନା ନାହିଁ। ତ ସିଏ ଯଦି ଚାବିଟା ଖୋଲିଦେଲେ, ଚାବିଟା ଲକ୍ ଥିବା ନା ଖୋଲିଗଲା, ଆପଣ ଜାଣିବେ ଆପଣଙ୍କର ଭାଗ୍ୟ ସେଦିନଠାରୁ ଫିଟିଲା, ଆପଣଙ୍କ ଘର ପାଖକୁ ପଇସା ନିଶ୍ଚୟ ଆସିବ। ବହୁତ ଜଣ ପଇସା ଖର୍ଚ୍ଚ କରିକି ବହୁତ ଜିନିଷ କରନ୍ତି, ବହୁତ ଜଣ ମନି ପ୍ଲାଣ୍ଟ ଗଛ ଆଣିକି ଲଗେଇ ଦିଅନ୍ତି ନା ଘରକୁ ପଇସା ଆସିବ। ଆପଣ ଗୋଟେ କିନ୍ନର, ଗୋଟେ କିନ୍ନରକୁ ଯାଇକି 500 ଟଙ୍କା ହଉ 100 ଟଙ୍କା ହଉ ଦାନ କରିଦିଅନ୍ତୁ, ସେ 10 ଟଙ୍କା 20 ଟଙ୍କା ମାଗନ୍ତି। ଗୋଟେ 100 ଟଙ୍କା କି 500 ଟଙ୍କା ଦେଇଦିଅନ୍ତୁ, ସେ ପୁରା ଖୁସି ହେଇଯିବ। ଆଉ ଖୁସି ହେଇକି ସେ କ'ଣ କରିବ ଜାଣିଛୁ ନା, ଗୋଟିଏ ଟଙ୍କା ତା ପକେଟରୁ କାଢ଼ିକି ଆପଣଙ୍କୁ ଦେବ, ଆଉ ସେଇ ଟଙ୍କାଟାକୁ ଆଣିକି ଆପଣ ଯେଉଁଠି ପଇସା ରଖନ୍ତି ଆପଣଙ୍କ ଟ୍ରେଜେରୀରେ ରଖନ୍ତୁ, ଦେଖିବେ ଏଇଟା ପୁରା ସତ କଥା, ଆପଣଙ୍କ ଘରେ କେବେ ବି ଅଭାବ ଦେଖାଦେବନି, କେବେ ବି ପଇସାର ଅଭାବ ଆପଣଙ୍କୁ ଦେଖାଯିବନି। ପଇସା ଆସିଲେ ସେ ଷ୍ଟୋର୍ ହେଇକି ରହିବ, କେବେ ଅନାବଶ୍ୟକ ଖର୍ଚ୍ଚ ହେବନି, ଏଇଟା ସତ କଥା। ଆପଣମାନେ ପାଳନ କଲେ ନିଶ୍ଚୟ ମଙ୍ଗଳ ହେବ। ତ ବାସ୍ ଆଜି ଆପଣମାନଙ୍କୁ ଏ ଷ୍ଟୋରି ହିଁ କହିବାର ଥିଲା। ଆଉ ବହୁତ ଜଣ ଷ୍ଟୋରି ଜାଣିଥିବେ କି ବହୁତ ଜଣ ବି ଜାଣିନଥିବେ, ଯେଉଁମାନେ ଜାଣିନଥିବେ ତାଙ୍କ ପାଇଁ ଏଇ କଥାଟି, ନିୟତି ପ୍ରକୃତି ଆଉ ଧରିତ୍ରୀ ଏଇ ତିନିଟା ସବୁବେଳେ ବେଷ୍ଟ ଫ୍ରେଣ୍ଡ, ତିନି ଜଣ ସବୁବେଳେ ବେଷ୍ଟ ଫ୍ରେଣ୍ଡ, ତାଙ୍କ ହିସାବରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ସେମାନେ ଅସନ୍ତୁଷ୍ଟ ହେଲେ ନା ଆପଣ କିଛି ବି କରିପାରିବେନି। ଆପଣଙ୍କ ପାଖରେ ଯଦି 1 କୋଟି ଟଙ୍କା ଥିବ ବି ଗୋଟିଏ ଦିନ ଲାଗିବନି, ସେ ଚାଲିଯିବ ଆପଣଙ୍କ ପାଖରୁ। ପ୍ରକୃତିର ଦୁରୁପଯୋଗ କେବେ ବି କରିବେନି, କେବେ ବି ନାହିଁ। ଆଉ ବହୁତ ଜଣ ବହୁତ କଥା ମୋତେ ଏଥିରେ ଖରାପ କରି କହିବେ, ମୁଁ ଜାଣିଛି, ତାଙ୍କ କଥାକୁ ମୁଁ ଆଇ ଡୋଣ୍ଟ କେୟାର୍ ଇଗ୍ନୋର କରିଦେବି, ସେମିତି କିଛି ବି ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ କହିବି ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ, ମୁଁ ଆଉ ଗୋଟେ ପାଦ ଆଗକୁ ଯାଏ। ଆପଣମାନେ ଏତେ ଯାଏ ମୋତେ ସପୋର୍ଟ କରିକି ଆସିଲେ, ବହୁତ ଧନ୍ୟବାଦ ସେଥିପାଇଁ ଆପଣମାନଙ୍କୁ। ଆଉ ଆଗକୁ ବି ଆଉ ଗୋଟେ ସପୋର୍ଟ କରନ୍ତୁ, ଆଉ ଗୋଟେ ପାଦ ମୁଁ ଆଗକୁ ଯାଏ, ଏମିତି ବହୁତ ବହୁତ ଭଲ ଭଲ କଥା ଆପଣମାନଙ୍କୁ ଶିଖାଏ ଆଉ ଶିଖେ। ଆଉ ଆଜି ହେଉଛି, ଏଇଟା ତ ମଙ୍ଗଳବାର ଦିନ ପଡ଼ିବ, ମୁଁ ଆଜି ସୋମବାର ଦିନ ସନ୍ଧ୍ୟାରେ ଭିଡ଼ିଓଟି ବନାଉଛି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ତ ଏଇ ସୋମବାର ମୁଁ ଆଜି, ସରି କ୍ଷମା କରିବି, ପବିତ୍ର କାର୍ତ୍ତିକ ମାସରେ ଏଇଟା ହେଉଛି ପ୍ରଥମ ସୋମବାର, ଏଇ ପ୍ରଥମ ସୋମବାରଟି ମୁଁ ଆଜି କରିଛି, ଆଉ ସେଥିପାଇଁ ବହୁତ ଖୁସି ମଧ୍ୟ ଅଛି। ଆଉ ତା'ର କ୍ଲିପ୍ ଟିକେ ମୁଁ ଏଇଠି ସାଇଟ୍ରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଏଇ ସୋମବାରଟି ମୁଁ ମୋ ବାବାଙ୍କ ପାଇଁ କରୁଥିଲି, ଯେହେତୁ ମୋ ବାବାଙ୍କ ପିଲାବେଳରୁ ମୁଁ ଦେଖିଛି ମୋ ବାବାଙ୍କ ଦେହ ଖରାପ, ତ ତାଙ୍କ ପାଇଁ କରିଦେଲି, ଯେ ପରଠାରୁ ମୋ ମାଆର ଆଉ ମୋ ବୋଉର ଆଉ ମୋ ବାବାଙ୍କର ଦେହାନ୍ତ ହେଇଗଲା, ତା'ପରଠାରୁ ମୁଁ ଅଭିମାନ କରିକି ଏମିତି ମୁଁ ନର୍ମାଲ ସୋମବାର ବି କରେ, ତ ସେଦିନଠାରୁ ନାଇଁ କାର୍ତ୍ତିକ ମାସ ସୋମବାର ନା ନର୍ମାଲ ସୋମବାର, କିଛି ବି ସୋମବାର ମୁଁ କରୁନଥିଲି। କିନ୍ତୁ ଯେବେଠାରୁ ମୁଁ ପିନା ବାବାଙ୍କୁ ଦେଖିଛି, ମାଆଙ୍କୁ ଦେଖିଛି, ତ ସେବେଠାରୁ ମନେ ମନେ ମାନସିକ କରିଥିଲି ତାଙ୍କ ଦେହ ଭଲ ହେଇଗଲେ ମୁଁ ଏଇ ସୋମବାରଟି କରିବି। ଦୁର୍ଭାଗ୍ୟବଶତଃ ପିନା ବାବା ପାଖରେ ନାହାନ୍ତି, ମାଆଙ୍କ ପାଇଁ କରିଛି ପ୍ରଥମ ସୋମବାର ଏଇଟା। ଆଉ ଏତିକି ହିଁ ବାସ୍ ଆପଣମାନଙ୍କ ସହ ସେୟାର କରିବାର ଥିଲା, ଆଉ ଆଗକୁ କ'ଣ ଗପିବି କ'ଣ ନାହିଁ, କେମିତି ଆପଣମାନଙ୍କୁ ଇଣ୍ଟରେଷ୍ଟ କରିକି ରଖିବି ଆଗକୁ ଭିଡ଼ିଓଟା ଦେଖିବା ପାଇଁ, ତ ସେମିତି କିଛି କହିବି। ଆଉ ଟିକେ ମୁଁ ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କ ସହ କଥା ହେଉଛି। ହଁ, ଆଉ ଗୋଟେ କଥା ବି ଆପଣମାନଙ୍କୁ କହିବି, ଜାଣିଥିବେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମଣି ତୁଗବିନ୍ଦ ପ୍ରଭାତେ କରଦ। ଆମର ହାତରେ ନା ସବୁବେଳେ ମାଆ ଲକ୍ଷ୍ମୀ ଥାନ୍ତି, ଆମେ ଯେତେବେଳେ ବଡ଼ମାନଙ୍କ ପାଖରୁ ଆଶୀର୍ବାଦ ନେଉ, ନମସ୍କାର କରୁନା, ସେ ଆମ ମୁଣ୍ଡରେ ହାତ ଥୋଇଦିଅନ୍ତି। ଆମ ମୁଣ୍ଡରେ ହାତ ଥୋଇବା ଦ୍ୱାରା ଆମ ମୁଣ୍ଡରେ ଥିବା ସବୁ ତକ ଯାହା ସବୁ ଚାଲିଥାଏ ଆମ ଭିତରେ ତାହା ସବୁ ଶୀତଳ ପଡ଼ିଯାଏ, ଆଉ ମାଆ ଲକ୍ଷ୍ମୀ ଆମ ମୁଣ୍ଡରେ ବସନ୍ତି, ଆମକୁ ଭଲ ବାଟ ଦେଖାଯାଏ। ହାତକୁ ସବୁବେଳେ ସଫା ରଖିବେ, ଯେ ଖାଲି ନୁହେଁ ଯେ ମାଆ ଲକ୍ଷ୍ମୀ ଆସିବେ ସେଇ କଥା ନାହିଁ, ହାତ ସଫା ରଖିଲେ ଆମକୁ ଦେହ ଖରାପ ହେବନି, ଦେହରେ ଜୀବାଣୁ ଜନ୍ମିବେନି,
ସୁସ୍ଥ ରହିବା ଆମେ। ଆଉ ଏବେ ତ ବାତ୍ୟା ଆସିଲାଣି, ଆଉ ବର୍ଷା ବି ବହୁତ ଜୋରେ ହେବ। ସମସ୍ତେ ନିରାପଦ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାସ୍ ଏତିକି ହିଁ ଆପଣମାନଙ୍କ ସହ କଥା ହେବାର ଥିଲା। ଆଉ ଟିକେ କ୍ଲିପ୍ ଆଡ଼୍ କରିଦେଉଛି, ଆପଣମାନେ ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।